ଲେ ପନ୍ଦର ଫିଫ୍ଟିନ୍ ସିକ୍ସ ଆଉ ଟେନ୍ର ଲସ୍ ଆଉ କେତେ ଏଇଟା ତୁମକୁ ନିଜେ ବାହାର କରିବାକୁ ପଡ଼ିବ ଲସ୍ ଆଉ କେତେ ହେବ କେମିତି ସମାଧାନ କରିବା ଆମେ ପ୍ରଥମେ ବାହାର କରିବା କ'ଣ ଆମେ ପନ୍ଦର ପନ୍ଦରର ଗୁଣିତକରେ ବାହାର କରିବା ଗୁଣିତକ ତାପରେ ବାହାର କରିବା କେତେ ଛଅର ଗୁଣିତକ ଏବଂ ତାପରେ ଆସିଲା ଦଶର ଗୁଣିତକ ବୁଝିପାରିଲ ଗୁଣିତ କେମିତି ବାହାର କରିବା ଆମେ ଜାଣିଛେ ପନ୍ଦର ତାପରେ ତିରିଶ ପନ୍ଦର ତାରିଖ ପଇଁଚାଳିଶ ପନ୍ଦରକୁ ଷାଠିଏ ତାପରେ ପଞ୍ଚସ୍ତରୀ ତାପରେ ନବେ ତାପରେ ଶହେ ପାଞ୍ଚ ତ କ'ଣ ଏଇଭଳି ଭାବେ ଚାଲିବ ସେହିଭଳି ଛଅର କେତେ ହେଇଯିବ ଛଅର ଗୁଣିତ କେତେ ହେଇଗଲା ଛଅ ଛଅ ଦୁଇ ଗୁଣ ବାର ଛଅ ତେର ଅଠର छः चौक चबीस छ पंच तीस छः छोड़ा आसे बयालीस अठचाश चौवन षाठी से भर कौन हाँ ना तुम गुणित भाग एम बाहर कर दस रतज दस कोड़े तीस चालीस पचास षाठिए सतुरी अशी नब्बे शह ହେଲା ତାହେଲେ ସେ ପଚାରିଛି ପନ୍ଦର ଛଅ ଏବଂ ଦଶର ସାଧାରଣ ଗୁଣିତକ କେତେ ତାମାନେ କ'ଣ କହୁଛି ଏଇ ଯେଉଁ ତିନୋଟି ମଧ୍ୟରେ ସବୁଠୁ କମନ ଜିନିଷଟା କିଏ ସବୁଠୁ ସାଧାରଣ କିଏ ଦେଖ ଗୋଟେ ପ୍ରଥମେ ଆସୁଛି କିଏ ପ୍ରଥମେ ଆସିଲା ତିରିଶ ତିରିଶ ଆସିଲା କେତେ ତିରିଶ ଏଠି ମଧ୍ୟ ତିରିଶ ଅଛି ତାହେଲେ ଏଠି ମଧ୍ୟ ତିରିଶ ଅଛି ସେହିଭଳି ଭାବରେ ଷାଠିଏ ମଧ୍ୟ ଏଠି ଅଛି ଷାଠିଏ ଏଠି ମଧ୍ୟ ଅଛି ଷାଠିଏ ମଧ୍ୟ ଏଠି ଅଛି ତାହେଲେ କମନ କିଏ ଆସିଲା କମନ ଆସୁଛନ୍ତି କିଏ ତିରିଶ ଆଉ ଷାଠିଏ ତା'ହେଲେ ଆମେ ସବୁଠାରୁ ଛୋଟଟା ନେବା ଛୋଟମାନେ କେତେ ତିରିଶ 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 ତା'ହେଲେ ଆମେ ଜାଣିଗଲେ ଲସ୍ ଆଗୁ କାହାର ଲସ୍ ଆଗୁ ଅଫ୍ କେତେ ପନ୍ଦର ଛଅ ଏବଂ ଦଶ ହେଉଛି କେତେ ନା ତିରିଶ ତ ଏଇଟା ତୁମର ଫ୍ୟାକ୍ଟରାଇଜ୍ ବା ତୁମ ଗୁଣତ୍ୱ ବାହାର କରିକି ତୁମେ କରୁଥିଲ କିନ୍ତୁ ଆଉ ସରଳ ଉପାୟରେ ବା ଜଲ୍ଦି ସମାଧାନ କରିବା ପାଇଁ ଆମେଟା କେମିତି କରିବା ପ୍ରଥମେ ଦେଖ ପନ୍ଦରକୁ ଆମେ ଫ୍ୟାକ୍ଟରାଇଜ୍ କରିବା ପନ୍ଦର ଫ୍ୟାକ୍ଟରାଇଜ୍ କଲେ କେତେ ହେଉଛି ତିନି ପାଞ୍ଚ ସେହିଭଳି ଛଅକୁ ଫ୍ୟାକ୍ଟରାଇଜ୍ କଲେ ଦୁଇ ତିନି ଦଶକୁ କଲେ ଏଥିରୁ କେତେ ଆସୁଛି ଦୁଇ ଏବଂ ପାଞ୍ଚ ଯେତେବେଳେ ଆମକୁ ଏଲ୍ସିଏମ୍ ପଚାରିବ ବା ଲସ୍ ଆଗକୁ ପଚାରିବ ଆମକୁ ଆମେ କେମିତି ବାହାର କରିବା ପ୍ରଥମେ ଦେଖ ପନ୍ଦର ଆଉ ଛଅ ମଧ୍ୟରେ ସବୁଠୁ ଦେଖ କମନ କିଏ ଅଛି ତିନି ଗୋଟେ ଅଛି ତିନି ପ୍ରଥମେ ତିନି ଆସିଲା ତିନି ଗଲା ପରେ ଆଉ କିଏ ରହିଲା ଆଉ ରହିଲା

केते, ना आठ दस तीन आर लगता के तुम ए बक्स मध्य लेख आरम्भ कर प्रथम देख आठ रो फैक्टर में बाहर कर दे दुई चौक आठ मैंने केपर दस दस को दुई एवं पच्चे आसो एक केवल एक ही आस आजे तीन ओके तो से भारत देख এটা কে আসছে দেখো তাহলে যদি পচরা যায় তোমার লস আগু লস এটা কে আসছে দেখো প্রথমে দেখো এটা দুই আছে আছে দুই কমন আছে গেল দুই আপনি কমন নাই তাহলে এ দুটো দুই মধ্য সে এর রহব তারপর এটি পাঁচ পাঁচ রহবা কিছু কমন নাই তিন তিনটা তিন রহলা তাহলে এটা কো গুণন করে দিও দুই দু চার দিন আঠ আট পাঁচ চালিশাল শহে কোড়িয়ে তাহলে এ দশ তিন এল সিএম হচ্ছে কে না শহে Korea.